Welcome back student. ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଭୂଗୋଲକ ଅକ୍ଷାଂଶ ଓ ଦ୍ରାଘିମା। ଏ ବିଷୟଟିକୁ ଆମେମାନେ କମ୍ପ୍ଲିଟଲି ପୂର୍ବ ଭିଡ଼ିଓରେ ଆଲୋଚନା କରିଦେଇଥିଲେ। ବହୁତ ଲମ୍ବା ଭିଡ଼ିଓ ହେଇଥିଲା, ବଟ୍ ମୁଁ ସେ ଭିତରେ ସବୁ ଜିନିଷକୁ ଆଲୋଚନା କରିବାକୁ ଚେଷ୍ଟା କରିଥିଲି। ଏବେ ଏହାର ଅଭ୍ୟାସ ପ୍ରଶ୍ନୋତ୍ତର ଆଲୋଚନା କରିବାର ସମୟ ଆସିଯାଇଛି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ କମେଣ୍ଟ ସେକ୍ସନରେ ଜଣାଇବେ ପରବର୍ତ୍ତୀ ଭିଡ଼ିଓରେ ଆମେମାନେ କେଉଁ ବିଷୟକୁ ଆଲୋଚନା କରିବା। ଓକେ, ତ ଚାଲନ୍ତୁ, ଏବେ ସିଧାସଳଖ ଆମେ ଅଭ୍ୟାସ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଏହା ହେଉଛି ଆପଣଙ୍କର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଭୂଗୋଲକ ଅକ୍ଷାଂଶ ଓ ଦ୍ରାଘିମା। ପ୍ରଥମ ପ୍ରଶ୍ନ, ପୃଥିବୀରେ କେତୋଟି ତାପମଣ୍ଡଳ ଅଛି ଓ ସେଗୁଡ଼ିକର ନାମ କ'ଣ ଅଟେ? ତ କେତୋଟି ତାପମଣ୍ଡଳ ପିଲାମାନେ ଅଛି? ଟୋଟାଲ୍ ଆମର ତିନି ଗୋଟି ତାପମଣ୍ଡଳ ଅଛି। ଗୋଟେ ହେଲା ଗ୍ରୀଷ୍ମମଣ୍ଡଳ, ଗୋଟେ ହେଲା ହିମମଣ୍ଡଳ, ଆଉ ଗୋଟେ ହେଉଛି ନାତିଶୀତୋଷ୍ଣ ମଣ୍ଡଳ। ଗ୍ରୀଷ୍ମମଣ୍ଡଳ ମାନେ ଯେଉଁ ମଣ୍ଡଳ ଗୁଡ଼ିକରେ ଅଧିକରୁ ଅଧିକ ଗରମ ହୁଏ, ବିଷୁବରେଖା ପାଖାପାଖି। ଦେନ୍ ଆମର ଆସିଗଲା ହିମମଣ୍ଡଳ, ସୁମେରୁ କୁମେରୁ ସାଇଡ଼୍ ଆଡ଼କୁ। ଦେନ୍ ଆସିଲା ନାତିଶୀତୋଷ୍ଣ ମଣ୍ଡଳ। ନାତିଶୀତୋଷ୍ଣ ମଣ୍ଡଳ ମାନେ କ'ଣ ନା ଶୀତ ନା ଗ୍ରୀଷ୍ମ, ବେଶୀ ଶୀତ ହେବନି କି ବେଶୀ ଗ୍ରୀଷ୍ମ ହେବନି, ସେଇ ମଣ୍ଡଳଟାକୁ କୁହାଯାଏ ନାତିଶୀତୋଷ୍ଣ ମଣ୍ଡଳ। ଠିକ୍ ଅଛି। ତ ଟୋଟାଲ୍ ଆମର ତିନୋଟି ମଣ୍ଡଳ ଅଛି। ସେ ତିନୋଟି ଯାକ ହେଲା ଗ୍ରୀଷ୍ମ, ହିମ ଆଉ ନାତିଶୀତୋଷ୍ଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି ଅଟେ? ନା ହିମମଣ୍ଡଳ ଉଭୟ ଗୋଲାର୍ଦ୍ଧର ମେରୁ ବୃତ୍ତ ଏବଂ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଏଠାରେ ସୂର୍ଯ୍ୟ ଦିଗ୍ବଳୟଠାରେ ଦେଖାଯାଆନ୍ତି ଏବଂ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଅତି ତୀର୍ଯ୍ୟକ ଭାବରେ ପଡ଼ିଥାଏ, ମାନେ ତେର୍ଛେଇକି ପଡ଼ିଥାଏ। ସିଧାସଳଖ ସୂର୍ଯ୍ୟକିରଣ ପଡ଼ିଲେ ସେଠି ପ୍ରବଳ ଗରମ ହେବ। ଯେମିତିକି ଆମେମାନେ ୱେଷ୍ଟଇଣ୍ଡିଜ୍ର ଲୋକମାନଙ୍କୁ, ଆଫ୍ରିକାର ଲୋକମାନଙ୍କୁ ଦେଖୁଛେ, ସବୁବେଳେ କଳା ଅଟନ୍ତି। ତ ସେଠି ସୂର୍ଯ୍ୟଙ୍କ କିରଣ ସିଧାସଳଖ ପଡ଼େ। ଯେଉଁ ଏରିଆରେ ସୂର୍ଯ୍ୟଙ୍କ କିରଣ ତୀର୍ଯ୍ୟକ ଭାବରେ ପଡ଼େ, ମାନେ ସାଇଡ଼୍ ହେଇକି, ଆଙ୍ଗେଲ୍ ହେଇକି ପଡ଼େ, ତୀର୍ଯ୍ୟକ ଭାବରେ ପଡ଼େ, ମାନେ ସିଧାସଳଖ ପଡ଼େ ନାହିଁ, ସେଠି ଲୋକମାନେ ସେଇ ଏରିଆରେ କ'ଣ ହିମମଣ୍ଡଳ ଆମେ ସେଇଟାକୁ କହିଥାଉ। ଆଉ ସେଠି କ'ଣ ଲୋକମାନେ ପ୍ରାୟତଃ ସଫା ଦେଖାଯାଆନ୍ତି। ବୁଝିହେଉଛି? ଦେନ୍ ଆଉ କ'ଣ କଥା ଅଛି ଏଠି ନା ଫଳରେ ଏହି ଅଞ୍ଚଳ ଦ୍ୱୟ କମ୍ ସୂର୍ଯ୍ୟତାପ ଓ ସୂର୍ଯ୍ୟାଲୋକ ପାଇଥାଏ ଏବଂ ସର୍ବଦା ବରଫାଚ୍ଛନ୍ନ ରହିଥାଏ। ତେଣୁ ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ ହୋଇଥାଏ। ହିମ ମାନେ କ'ଣ ପିଲାମାନେ? ବରଫକୁ କୁହାଯାଏ ବା ଅତି ଥଣ୍ଡା ଏରିଆକୁ କୁହାଯାଏ। ତ ହିମମଣ୍ଡଳ ମାନେ କ'ଣ? ସେଠି ସବୁଠାରୁ ତାପମାତ୍ରା କମ୍ ହେଇଥାଏ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ କ'ଣ ପଚାରିଛି? ସମାକ୍ଷ ରେଖା ଓ ଦ୍ରାଘିମା ରେଖା। ବଢ଼ିଆ ପ୍ରଶ୍ନଟେ, ମୁଁ ପଢ଼େଇଲା ବେଳେ ଭଲରେ ବୁଝେଇଥିଲି। ଗ୍ଲୋବ୍ ଉପରେ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବରେ ଅଙ୍କିତ ହୋଇଛି। ଏଗୁଡ଼ିକୁ ସମାକ୍ଷ ରେଖା କୁହାଯାଏ। ଯଦି ଆମେ ଗ୍ଲୋବ୍ ଟାଣିବା, ପୂର୍ବ ଦିଗରୁ ପଶ୍ଚିମକୁ ଏମିତି ସମାନ୍ତରାଳର ଅନେକ ରେଖା ଟଣାଯାଇଛି। ଏହି ସମାନ୍ତରାଳ ଅଙ୍କିତ ରେଖା ଗୁଡ଼ିକ ହେଉଛି ସମାକ୍ଷ ରେଖା। ବୁଝାଉଛି? ନେକ୍ସଟ, ଗ୍ଲୋବ୍ ଉପରେ କିଛି ଅର୍ଦ୍ଧବୃତ୍ତାକାର ରେଖା ଉପର ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ଏଗୁଡ଼ିକୁ ଦ୍ରାଘିମା ରେଖା ବା ମଧ୍ୟନ୍ଦିନ ରେଖା କୁହାଯାଏ। ତ ଏମିତି ଯେଉଁ ଲାଇନ୍ ଗୁଡ଼ାକ ଅର୍ଦ୍ଧବୃତ୍ତାକାର ହେଇକି ପଡ଼ିଥାଏ, ସେଇଟାକୁ ଆମେ କ'ଣ କହିଥାଉ? ଦ୍ରାଘିମା ରେଖା ବା ମଧ୍ୟନ୍ଦିନ ରେଖା। ମଧ୍ୟନ୍ଦିନ ରେଖା କାହିଁକି କୁହାଯାଏ ନା ଏଇ ଦ୍ରାଘିମା ଉପରେ ଯେଉଁ ଯେଉଁ ଦେଶ ଗୁଡ଼ିକ ଆସିଲେ ସୂର୍ଯ୍ୟଙ୍କ କିରଣ ସବୁବେଳେ ସମାନ ଭାବରେ, ମାନେ ଗୋଟେ ଜାଗାରେ ଆଲୋକିତ ହେଇକି ପଡ଼ିଲା ଭଳିଆ, ଏଠି ବି ସୂର୍ଯ୍ୟ କିରଣ ପଡ଼ିଥିବ, ଏଠି ସୂର୍ଯ୍ୟ କିରଣ ପଡ଼ିଥିବ, ସବୁ ଏରିଆରେ ସୂର୍ଯ୍ୟ କିରଣ ପଡ଼ିଥିବ। ତ ଏଇ ଦ୍ରାଘିମା ରେଖାରେ ସମସ୍ତଙ୍କର ସମାନ ସମୟ ହୋଇଥାଏ। ଏଠି ଯେତେଟା ବାଜିଥାଏ, ଏଠି ସେତେଟା ବାଜିଥାଏ, ଏଠି ସେତେଟା ବାଜିଥାଏ, ଏଥିରେ ମଧ୍ୟ ସେତେଟା ବାଜିଥାଏ। ତ ଏଇଟାକୁ ଆମେ କ'ଣ କହିଥାଉ? ସମାନ ସମୟ ହେଲା। ଆଉ ଗୋଟେ କଥା ମନେ ରଖ, ଯେତେବେଳେ ଏଠି ସୂର୍ଯ୍ୟଙ୍କ କିରଣ ପଡ଼ିଛି, ତ ସିଧାସଳଖ ହିଁ ପଡ଼ିଥିବ ନା, କାହିଁକିନା ସୂର୍ଯ୍ୟ ସେମାନଙ୍କ ଠାରୁ ସିଧା ଅଛନ୍ତି ବୋଲି ସିଧାସଳଖ ପଡ଼ିଛି। ତାମାନେ ସୂର୍ଯ୍ୟ ଆମ ଉପରେ କେତେବେଳେ ସିଧାସଳଖ ପଡ଼ୁଛି? ଦିନ 12ଟାରେ। ତ ଆମେ ଏଇଟାକୁ କ'ଣ କହୁଛେ? ଦିନର ମଝି ବା ମଝି ଦିନ, ମଧ୍ୟମ ଦିନ। ତ ଏଇଠୁ ଆସିଗଲା ଉତ୍ତର ମଧ୍ୟମ ଦିନ ରେଖା। ବୁଝିପାରିଲ? ଏଇ ରେଖାକୁ ଆମେ କାହିଁକି ମଧ୍ୟମ ଦିନ କହୁଛେ ନା ଏଇଠାରେ ସିଧାସଳଖ ସୂର୍ଯ୍ୟଙ୍କ କିରଣ ପଡ଼େ ଆଉ ଏ ରେଖା ଉପରେ ଯେତେ ଦେଶ ଥାନ୍ତି, ସମସ୍ତଙ୍କର ସମୟ ସମାନ ଥାଏ। ମାନେ ସବୁ ଦେଶ, ସେଇ ଲାଇନ୍ ଉପରେ ଯେତେ ଦେଶ ଥିବ, ସବୁଠି 12ଟା ହିଁ ବାଜିଥିବ। ତ ସେଇଟାକୁ ହିଁ କୁହାଯାଏ ମଧ୍ୟମ ଦିନ ରେଖା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଥାଏ? ବଢ଼ିଆ ପ୍ରଶ୍ନଟିଏ। ଆମେ ଯଦି ମୋବାଇଲରେ ମଧ୍ୟ ଦେଖିବା, ଏତିକି ସମୟ ହିଁ ଦେଖେଇଥିବ। ଲଣ୍ଡନରେ 12ଟା ବାଜିଲା ବେଳେ ଇଣ୍ଡିଆରେ ମାନେ ଦିଲ୍ଲୀରେ 5 ଘଣ୍ଟା 30 ମିନିଟ୍ ହୋଇଥାଏ। ତ ବୁଝିବା ନା, ଗ୍ରୀନିଚ୍ ସମୟ ହେଉଛି ଇଂଲଣ୍ଡର ପ୍ରମାଣ ସମୟ। ଆମ ଦେଶର ପ୍ରମାଣ ଦ୍ରାଘିମା ହେଉଛି 82 ଡିଗ୍ରୀ 30 ମିନିଟ୍ ପୂର୍ବ। ମାନେ ଏଇ ଗ୍ରୀନିଚ୍ ସହରଠାରୁ, ଯେଉଁଠି ଆମର କ'ଣ, ଆମ ପୃଥିବୀର ପ୍ରମାଣ ସମୟ କୁହାଯାଏ, କେଉଁଠି ଅଛି ନା ଗ୍ରୀନିଚ୍ ଅଛି। ଗ୍ରୀନିଚ୍, ଇଂଲଣ୍ଡର ଗ୍ରୀନିଚ୍ ଠାରେ ଅଛି। ତ ଗ୍ରୀନିଚ୍ ଠାରୁ ଆମ ଦେଶଟି 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦିଗରେ ଅଛି। ତ ଯଦି ଆମେ ଏହାକୁ କାଲକୁଲେସନ୍ କରିବା, ଅର୍ଥାତ୍ ମୂଳ ଦ୍ରାଘିମା ଠାରୁ 82 ଡିଗ୍ରୀ 30 ମିନିଟ୍ ପୂର୍ବରେ ଅଛି ଆମ ଦେଶ ଭାରତ। 1 ଡିଗ୍ରୀ ଦ୍ରାଘିମାର, ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ବୁଝାଯାଇଛି, 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନକୁ 4 ମିନିଟ୍ ହିସାବରେ ଆମ ସମୟ ଗ୍ରୀନିଚ୍ ବା ଇଂଲଣ୍ଡ ଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ ହୋଇଥାଏ। ତେଣୁ ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟ ହୋଇଥାଏ। ବୁଝିହେଲା? ଯେମିତି ଲେଖା ଅଛି, ସେମିତି ହିଁ ଆଲୋଚନା କରିବେ। 1 ଡିଗ୍ରୀଟାକୁ ଆମେ କରୁଛେ 4 ମିନିଟ୍। ତ 82 ଡିଗ୍ରୀ, ଓକେ, 82 ଡିଗ୍ରୀ ଯେଉଁ 30 ମିନିଟ୍ ଲେଖା ଅଛି, ସେଇଟାକୁ ଆପଣମାନେ 4 ଗୁଣନ ହିସାବରେ ଆଲୋଚନା କଲେ ଆପଣମାନଙ୍କର ଆନ୍ସର୍ ପରଫେକ୍ଟଲି ପଳେଇ ଆସିବ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି କ'ଣ ପ୍ରଶ୍ନ ପଚାରିଛି ନା, ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? ମୂଳ ଦ୍ରାଘିମା ରେଖା ହେଉଛି 0 ଡିଗ୍ରୀ। ତାହାର ଅପୋଜିଟ୍ରେ ଯେଉଁ ଦ୍ରାଘିମାଟା ରହିବ, ସେଇଟା 180 ଡିଗ୍ରୀ ରହିବ। ହେଲା, ଏଇଟା ଧରିନିଅ ମୂଳ ଦ୍ରାଘିମା ରେଖା ନେଲି, ତାହାର ଅପୋଜିଟ୍ରେ ଆଉ ଗୋଟେ ରହିବ। କାହିଁକିନା ପୃଥିବୀଟା ଗୋଲ ନା, ପୃଥିବୀ ଏମିତି ଅଛି। ତ ଏଇଟା ଯଦି ମୂଳ ଦ୍ରାଘିମା ହେବ, ସେପଟ ପାର୍ଶ୍ୱରେ ବା ଆମେ ଯେଉଁପଟେ ଠିଆ ହେଇଛେ, ତାର ଆରପଟ ପାର୍ଶ୍ୱଟାରେ 180 ଡିଗ୍ରୀ ହେବ। ତ ମୂଳ ଦ୍ରାଘିମା ରେଖାଟାକୁ ଆମେ କେତେ ଡିଗ୍ରୀ କହିବା? 0 ଡିଗ୍ରୀ। ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଟି ଅଛି ନା, ବିଷୁବ ରେଖା ଅଛି। ଗ୍ରୀଷ୍ମମଣ୍ଡଳ ମଝିରେ ବିଷୁବ ରେଖା ଅଛି। ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଅଛି ନା, ଦ୍ରାଘିମା ଅଛି ସର୍ବମୋଟ 360ଟି। କେତୋଟି ପିଲାମାନେ? 360ଟି। ପରବର୍ତ୍ତୀ ପ୍ରଶ୍ନ, କୁମେରୁ ବୃତ୍ତର ଅବସ୍ଥିତି। କୁମେରୁ ମାନେ ଦକ୍ଷିଣ ପାର୍ଶ୍ୱଟା, ତ ଆମେ ଲେଖିବା ଦକ୍ଷିଣ ଗୋଲାର୍ଦ୍ଧ। ତ ଦକ୍ଷିଣ ବୋଲି ଗୋଟିଏ ହିଁ ଅପସନ୍ ଅଛି, ଦକ୍ଷିଣ ଗୋଲାର୍ଦ୍ଧ। ସୁମେରୁ ବୃତ୍ତ ଉତ୍ତର ଗୋଲାର୍ଦ୍ଧ। ବୁଝିହେଲା? ତ କୁମେରୁ ବୃତ୍ତର ଉତ୍ତର ହେବ କ'ଣ? ଦକ୍ଷିଣ ଗୋଲାର୍ଦ୍ଧ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ଗ୍ଲୋବ୍ର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ ସାତୋଟି ସମାକ୍ଷ ରେଖା ଦର୍ଶାଅ। ପୃଥିବୀର ମେନ୍ ମେନ୍ ଯେଉଁ ସାତୋଟି ସମାକ୍ଷ ରେଖା ଅଛି, ସେଗୁଡ଼ାକୁ ଦର୍ଶାଇବା। ମୁଖ୍ୟ ସାତୋଟି ସମାକ୍ଷ ରେଖା ହେଲା 0 ଡିଗ୍ରୀ ଅକ୍ଷାଂଶ ବା ଯେଉଁଟା ଆମେ ବିଷୁବ ବୃତ୍ତ ବୋଲି କହୁଛେ, ଯେଉଁଟା ମଝିରେ ଅଛି। ହେଲା, 0 ଡିଗ୍ରୀ ଅକ୍ଷାଂଶ, ଦେନ୍ 5 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ, ଦେନ୍ 23.1/2 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ ଦକ୍ଷିଣ ଅକ୍ଷାଂଶ। ମାନେ 23 ଡିଗ୍ରୀ ଉତ୍ତର ଅକ୍ଷାଂଶ ଗୋଟେ ଅଛି, 23 ଡିଗ୍ରୀ ଦକ୍ଷିଣ, 23.1/2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟ ଅଛି। ଦେନ୍ 66.1/2 ଡିଗ୍ରୀ ଉତ୍ତର ଅକ୍ଷାଂଶ ଅଛି, 66.1/2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟ ଅଛି। ତ ସର୍ବମୋଟ କେତୋଟି ହେଲା? ଦେଖନ୍ତୁ, ଏଇଠି ଦୁଇଟି ହେଲା, ଏଇଠି ଦୁଇଟି ହେଲା, ଇଏ ଗୋଟେ, ଇଏ ଦୁଇଟି। ଟୋଟାଲ୍ କେତେଟା ହେଇଗଲା? ସାତଟି ହେଇଗଲା। ତ କେଉଁଠି କେଉଁଠି ଦେଖନ୍ତୁ, କେଉଁଟା କେଉଁଟା ଅଛି। ଏଇଟା ହେଲା 0 ଡିଗ୍ରୀ ଅକ୍ଷାଂଶ ବା ବିଷୁବ ବୃତ୍ତ ଆମେ ଯେଉଁଟା କହୁଛେ ବା ବିଷୁବ ରେଖା ଯେଉଁଟା ଆମେ କହୁଛେ। ଏଇଟା ହେଇଗଲା 5 ଡିଗ୍ରୀ ଉତ୍ତର ଅକ୍ଷାଂଶ, ଏଇଟା ହେଲା 5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ। କ୍ଲିଅର୍ ଅଛି? 23.1/2 ଡିଗ୍ରୀ ଉତ୍ତର ଅକ୍ଷାଂଶ, 23.1/2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ, ଦେନ୍ 66.1/2 ଡିଗ୍ରୀ ଉତ୍ତର ଅକ୍ଷାଂଶ, 66.1/2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ। ଓକେ, ଏଗୁଡ଼ିକର ନାଁ କ'ଣ କ'ଣ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଅର୍ଥାତ୍ ମୋର ପ୍ରଶ୍ନ ହେଲା ଆପଣମାନଙ୍କୁ, ଏ 23.1/2 ଡିଗ୍ରୀ ଗୁଡ଼ାକୁ ଆମେ କେଉଁ କେଉଁ ଅନ୍ୟ ନାମରେ ଜାଣି ରଖିଛୁ, ସେଗୁଡ଼ା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ତାକି ମୁଁ ଜାଣିପାରିବି ଆପଣମାନେ କମ୍ପ୍ଲିଟଲି ବିଷୟଟାକୁ ଦେଖିଛନ୍ତି, ଯାହା ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଇଛି। ତ ଚାଲନ୍ତୁ, ଏଇଠି ଆପଣମାନଙ୍କର ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରୁଛି, କାହିଁକିନା ଆପଣଙ୍କର କମ୍ପ୍ଲିଟ୍ କୋଶ୍ଚିନ୍ ଆନ୍ସର୍ ଶେଷ ହୋଇଯାଇଛି। ଯଦି ପ୍ରକୃତରେ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ ପରବର୍ତ୍ତୀ ଭିଡ଼ିଓରେ ଆମେ କେଉଁ ବିଷୟର ଆଲୋଚନା କରିବା। ଆଣ୍ଡ ହଁ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିନେବେ। ରହିଲି ପିଲାମାନେ, thank you so much ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।